ଅସ୍ତଯୋଡ଼ି କୁମ୍ଭାର ସାହିରେ 13ତମ କୋରାଳ ପଞ୍ଚମୀ ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଶା ପ୍ରଦେଶରେ ବିଭିନ୍ନ ଜାତିର ଲୋକେ ବସବାସ କରନ୍ତି। ସେଥିମଧ୍ୟରୁ କୁମ୍ଭାର ଜାତି ଅନ୍ୟତମ। ତାଙ୍କର ପାରମ୍ପରିକ ପର୍ବପର୍ବାଣୀ ମଧ୍ୟରୁ କୋରାଳ ପଞ୍ଚମୀକୁ ମହା ଆଡ଼ମ୍ବରରେ ପାଳନ କରିଥାନ୍ତି। ଏଭଳି ଏକ କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ଅନ୍ତର୍ଗତ ମାଛଗଡ଼ ପଞ୍ଚାୟତର ଓସ୍ତଯୋଡ଼ି ଗ୍ରାମର କୁମ୍ଭାର ସାହିରେ। 13 ବର୍ଷ ପୂର୍ବରୁ ଏହି ଅନୁଷ୍ଠାନ ଆରମ୍ଭ ହୋଇଆସୁଛି। ଏହି ପର୍ବ ଏ ବର୍ଷ ଡିସେମ୍ବର ମାସ 6 ତାରିଖରେ ଉଦ୍ଘାଟନ ହୋଇ 8 ତାରିଖରେ ଉଦଯାପନ ହୋଇଯାଇଛି। ଓସ୍ତଯୋଡ଼ି କୁମ୍ଭାର ସାହି କୁରାଳ କମିଟିର ସଦସ୍ୟ ସନ୍ତୋଷ କୁମାର ବେହେରା, ସୁନୀଲ କୁମାର ବେହେରା, ବଳରାମ ବେହେରା, କବି ବେହେରା, ସରୋଜ ବେହେରା, ବନ୍ଥ ବେହେରା, ରଥିଆ ବେହେରା, କାର୍ତ୍ତିକ ବେହେରା, ଅନିତ ବେହେରା, ଭଗବାନ ବେହେରା, ଅକ୍ଷୟ ବେହେରା, ବୟୋଜ୍ୟେଷ୍ଠ ବ୍ୟକ୍ତି ଭାବରେ ଦଶରଥ ବେହେରା, ଲକ୍ଷ୍ମୀଧର ବେହେରା, ସୁଦର୍ଶନ ବେହେରା, ଦେବାନନ୍ଦ ବେହେରା, ନବ ବେହେରା, କୁଶର ଚନ୍ଦ୍ର ବେହେରା, ଭକ୍ତବନ୍ଧୁ ବେହେରା, ବାଗୁନ ବେହେରା, ଖଗେଶ୍ୱର ବେହେରା ଏବଂ ସମସ୍ତ ଗ୍ରାମବାସୀମାନଙ୍କ ସହଯୋଗରେ ବହୁ ଆଡ଼ମ୍ବରରେ ପାଳିତ ହୋଇଯାଇଛି। କୌଳିକ ବୃତ୍ତ ହିସାବରେ ମାଟି କାମକୁ ଆଜି ପର୍ଯ୍ୟନ୍ତ ବଞ୍ଚାଇ ରଖିଛନ୍ତି। ସେହି କାର୍ଯ୍ୟ କରି ନିଜର ଏବଂ ନିଜ ପରିବାରର ଭରଣ ପୋଷଣ କରିଥାନ୍ତି। ଏହି ପର୍ବ ଅବସରରେ ବିଶେଷ ଆକର୍ଷଣ ମୀନାବଜାର ସହ ପାଲା ମଧ୍ୟ ହୋଇଥିଲା। ପାଲା ଗାୟିକା କେନ୍ଦୁଝର ଜିଲ୍ଲା ଉଦୟପୁରରୁ ଫୁଲମଣି ମହାରଣା ଏବଂ କେନ୍ଦୁଝର ଜିଲ୍ଲା ଘଣ୍ଟଗାଁରୁ ସୁକେଶୀ ପରିଡ଼ା ପାଲା ପ୍ରଦର୍ଶନ କରିଥିଲେ। ସର୍ବଶେଷରେ ଅନୁଷ୍ଠାନର କାର୍ଯ୍ୟକର୍ତ୍ତା ଓ ସମସ୍ତ ଗ୍ରାମବାସୀମାନେ ମହାଆଡ଼ମ୍ବରରେ ଭସାଣି କାର୍ଯ୍ୟକ୍ରମରେ ଯୋଗଦେଇ ସାଫଲ୍ୟ ମଣ୍ଡିତ କରିଥିଲେ। ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଟିଭି ଲାଇଭ୍। ପରିଚୟ କୁହନ୍ତୁ। ମୋର ପରିଚୟ ନବକିଶୋର ବେହେରା, ମାଛଗଡ଼ ଯିବି, ସାରପଡ଼ା ବ୍ଲକ, ଡିଷ୍ଟ୍ରିକ୍ଟ କେନ୍ଦୁଝର। ଆମର ଅସ୍ତଯୋଡ଼ି ଗ୍ରାମର କୁମାରସାହି କୁରାଳ ପଞ୍ଚମୀର କମିଟିର ଜଣେ ମୁଁ ସଦସ୍ୟ। ତ ଏଇ ଯେଉଁ ପ୍ରୋଗ୍ରାମ ହେଉଛି ସମସ୍ତଙ୍କ ସହଯୋଗରେ ହେଉଛି? ସମସ୍ତଙ୍କ ସହଯୋଗରେ ହେଉଛି, ଆଉ ଦୂର ଦୂରାନ୍ତରୁ ଭାଇ ଭଉଣୀମାନେ ସମସ୍ତେ ରୁଣ୍ଡୀଭୂତ ହୁଅନ୍ତି। ହଜାର ସଂଖ୍ୟାରେ ଲୋକ ବି ଭିଡ଼ ହୁଅନ୍ତି। ଦୀର୍ଘ ଆଜି 23 ବର୍ଷ ହେଲା ଏ କୁରାଳ ପଞ୍ଚମୀ କମିଟି ଗଢ଼ି ଆସିଛୁ। ଆଉ ଆଗକୁ ବି ମଧ୍ୟ ହେଇପାରେ। ଏଗା ଉପରବାଲା କଥା, ମୁଁ ତ କହିପାରୁନାହିଁ। ଏଗା ଉପରବାଲାଙ୍କର ଇଚ୍ଛା ହିସାବରେ ଯାହା ବି ହେବ। ଆଉ ଆମେ ଆଶା କରିଛୁ ସବୁଦିନ ଏଇ କୁରାଳ ପଞ୍ଚମୀ ପୂର୍ବପୁରୁଷମାନେ ଆମେ କରୁଥିଲେ, ଆମ ଦାଦା ବାପ ଅମଳରୁ ସମସ୍ତେ କରୁଥିଲେ, ଏଇନା ତାଙ୍କ ପୁଅମାନେ ନାତିମାନେ ଏମାନେ କରୁଛନ୍ତି, ଆଉ ବର୍ତ୍ତମାନ ଆଗକୁ ବି କରିହେବ। ଆଉ ମୀନା ବଜାର ଆକର୍ଷଣ, ଆଉ ଏ ଯେଉଁ ଆମର ପାଲା ଯେଉଁ ଏସବୁ ଜିନିଷ ଆସୁଛନ୍ତି, ଆଉ ଆମେମାନେ ସେମାନଙ୍କୁ ଡକଉଛୁ, ଆଉ ହଜାର ସଂଖ୍ୟାରେ ଲୋକ ରଙ୍ଗୀଭୂତ ହେଉଛନ୍ତି। ଆମର କୁଡ଼ାର ସମାଜ ଆଗକୁ ଏମିତି ବଢ଼ି ରହୁ, ଆଉ ବଢ଼ିବାକୁ ଆମେ ବି ଆଶା କରୁଛୁ। ଏତିକି କହି ମୁଁ। ଆପଣଙ୍କ ପରିଚୟ? ମୁଁ ହେଉଛି ସନ୍ତୋଷ କୁମାର ବେହେରା, ଗ୍ରାମ ଅସ୍ତଯୋଡ଼ି, ଆମର ପଞ୍ଚାୟତ ହେଉଛି ମାଛଗଡ଼। ଘର? ଘର ହେଉଛି ଆମର ଅସ୍ତଯୋଡ଼ି କୁମାର ସାହିରେ। ଆମର କମିଟିର ନାଁ ହେଉଛି କୋରାଳ କମିଟି, କୁମାର ସାହିର କୋରାଳ କମିଟି। ଦୀର୍ଘ 23 ବର୍ଷ ହେବ ଆମେ ଏଇ ପୂଜା ପାଳନ କରି ଆସୁଛୁ। ଆଗରେ ଆମର ବାପା କାକା ମାନେ କରୁଥିଲେ, ଏବେ ଆମ୍ଭେ ଏହାକୁ ଆଗକୁ ନେଇ ଚାଲିଛୁ। ବଡ଼ ଧୁମଧାମରେ ସମସ୍ତ ଆମର ଯେଉଁମାନେ ସଦସ୍ୟମାନେ ଅଛନ୍ତି ତାଙ୍କର ସହଯୋଗରେ, ଆମର ଯେଉଁମାନେ ବାପା କାକା ତାଙ୍କ ସହଯୋଗରେ ମଧ୍ୟ ବହୁତ ଧୁମଧାମ ହେଉଛି। ଆଉ ଏଠାରେ ଆମର ମୀନା ବଜାର, ଏ ବର୍ଷ ମୀନା ବଜାର ଆସିଥିଲା। ତାପରେ ଆମର ଏଠି ଝିଅ ବାଦପାଲା କରୁ, ଆମର ଘଟଗାଁ, କେନ୍ଦୁଝର ଜିଲ୍ଲାର ଘଟଗାଁରୁ ଆସିଥିଲେ ଗାୟିକା ସୁକେଶୀ ପରିଡ଼ା, ଆଉ ଉଦୟପୁର ଆସିଥିଲେ ଆମର ଫୁଲମଣି ମହାରଣା। ବହୁତ ଭଲ କରିଥିଲେ। ତାପରେ ବହୁତ ହଜାର ହଜାର ସଂଖ୍ୟାରେ ଜନସମାଗମ ମଧ୍ୟ ହୋଇଥିଲା। ଆପଣଙ୍କ ପରିଚୟ? ନାଁ ବିଦ୍ୟାଧର ବେହେରା, ଗ୍ରାମ ହେଉଛି ଅସ୍ତଯୋଡ଼ି, ଗ୍ରାମ ପଞ୍ଚାୟତ ମାଛଗଡ଼, ଜିଲ୍ଲା କେନ୍ଦୁଝର, ଥାନା ପାଟଣା। ତ ଆପଣ ଏଇ ଯେଉଁ ଅନୁଷ୍ଠାନର ଏଇଠି କରୁଛନ୍ତି, ସେ ବାବଦରେ କ'ଣ କହିବେ? ଅନୁଷ୍ଠାନ ଆମ ପୂର୍ବପୁରୁଷ କରିଆସୁଥିଲେ, ଆଜି ପର୍ଯ୍ୟନ୍ତ ଆମେ କରିଆସୁଛୁ। ଏଇଟା କରିବାର ଆମର ରହିଛି, କରି ଚାଲିଥିବୁ। ଆମେ କଲା ପରେ ଆମ ଛୁଆ ପିଲା କରିବେ, ଏମିତି ଚାଲିଛନ୍ତି ଆଉ କରିବି ଚାଲିବୁ। ଆଉ କିନ୍ତୁ ଗୋଟେ ଜିନିଷ ମୋତେ ଚିନ୍ତା କରିବା ପାଇଁ ପଡ଼ୁଛି, ଏ ସରକାର ଯେଉଁ ଆସୁଛନ୍ତି, ଏ ସରକାର ମାନେ ଯେଉଁ ଆମକୁ କିଛି କୌଣସି ପ୍ରକାର ସାହାଯ୍ୟ ସହାନୁଭୂତି ଦେଉନାହାନ୍ତି। କାହିଁକି ଆମର ମାଟି ଗଢ଼ା ହାଣ୍ଡି ପ୍ରତ୍ୟେକ ଜାଗାରେ ଲାଗୁଛି। ମାଟି ହାଣ୍ଡି ନହେଲେ କୌଣସି ଜାଗାରେ ପବିତ୍ର ହେଇପାରିବ ନାହିଁ। କିନ୍ତୁ ଆଜିକାଲି ଯେଉଁ ପ୍ରକାର ସିଷ୍ଟମ୍ ହେଲାଣି, ଇଏ ଦୁନିଆ ପ୍ରକାର କରିକିରି ଆମକୁ କିଛି ସାହାଯ୍ୟ ସହାନୁଭୂତି ଦେଉନାହାନ୍ତି। ଏଣୁ ମୋର କହିବା କଥା ଯେ କୁମ୍ଭାର ସମାଜକୁ କେମିତି ଏମାନେ ଟିକେ ସହଯୋଗ ସହାନୁଭୂତି ଦେଖେଇ ସାହାଯ୍ୟ କିଛି କରିବା ଦରକାର, କିମ୍ବା ଏମାନଙ୍କୁ ଆହୁରି ଆଗକୁ ଆଗେଇ ନେବା ଦରକାର ଯେ ତାଙ୍କର ମୌଳିକ ବୃତ୍ତି ଯେଉଁଗୁଡ଼ାକ କି ମାଟି ହାଣ୍ଡି ଗଢ଼ା ଜିନିଷକୁ ଲଭ୍ କରିବା ପାଇଁ ଚାହୁଁଛନ୍ତି, ଏଇ ଜିନିଷ ପ୍ରତି ମୋର ତାଙ୍କୁ ମାନେ କ୍ଷୋଭ ଲାଗୁଛି ଆଉ। ଧନ୍ୟବାଦ। ଆପଣଙ୍କ ପରିଚୟ? ବିପିନ ବେହେରା ଆଜ୍ଞା। ଘର? କାଳିଆ ଦୋକାନ। ତ ଏଇଠି ଆପଣ କେତେ ବର୍ଷ ହେଲା ଦେଖିବା ପାଇଁ ଆସୁଛନ୍ତି ଆଉ କେମିତି କ'ଣ ପ୍ରୋଗ୍ରାମ୍ ଏଠି ହେଉଛି? ଏଠି ଆଜ୍ଞା ବହୁତ ବର୍ଷ ହେଲାଣି ଚାଲିଛି, ଆଉ ବହୁତ ଭିଡ଼ ବି ହୁଏ, ଆଉ ପାଲା ଫାଲା କରୁଛୁ, ମୀନା ବଜାର ପଡ଼ିଛି। ତ ଆପଣଙ୍କୁ ଭଲ ଲାଗେ? ଆଜ୍ଞା। ଆଉ ଆଖପାଖରୁ କିଏ ଲୋକ ଆସନ୍ତି? ବହୁତ ଆଜ୍ଞା ଲୋକ। ଧନ୍ୟବାଦ। କାର୍ତ୍ତିକ ବେହେରା। ତ ଏଇ ଯେଉଁ ଅନୁଷ୍ଠାନ କରୁଛନ୍ତି ଓସ୍ତଯୋଡ଼ି କୁମାର ସାହିରେ, ସେଇ ବାବଦରେ କ'ଣ ଟିକେ କହିବେ? ଆଉ ଏଇ ଯେଉଁ କୁରାଳ ପଞ୍ଚମୀ ହେଉଛି, ତା'ର ବିଶେଷତ୍ୱକୁ ଯଦି ଆମେ ଆଲୋଚନା କରିବା, ସୃଷ୍ଟିର ଆରମ୍ଭରେ ଯେତେବେଳେ ବ୍ରହ୍ମା ସୃଷ୍ଟିକୁ, ଏ ମର୍ତ୍ତ୍ୟମଣ୍ଡଳକୁ, ଏ ଭୁବନକୁ, ଏ ସଂସାରକୁ ଯେତେବେଳେ ଗଠନ କଲେ, ସେତେବେଳେ ସୃଷ୍ଟି ସର୍ଜନା କରିବା ପାଇଁ ତାଙ୍କ ପାଖରେ ସେ ଅହେତୁକ ଏକ ଭାବ ସୃଷ୍ଟି ହେଲା। ଲୋକମାନେ ତଣ୍ଡୁଳ ଜଳ ଖାଇ ଯେତେବେଳେ ଦିନ ଅତିବାହିତ କରୁଥିଲେ, ବ୍ରହ୍ମା ଚିନ୍ତିତ ହେଲେ ଏବଂ ଚିନ୍ତିତ ହେବା ଅବସ୍ଥାରେ ତାଙ୍କର ଯେଉଁ ସ୍ୱେଦ ନିର୍ଗତ ହେଲା, ସେ ସ୍ୱେଦରୁ ଏକ ମନୁ ଜାତ ହେଲା, ଏକ ମଣିଷ ଜାତ ହେଲା ଏବଂ ସେ ଭାବିଲେ ଏ ମଣିଷ ଜଣକୁ ସେ ଏକ କୁରାଳ ବା ଚକ୍ରୀ ବା କୁମ୍ଭକାର ଜାତିର ଆଦ୍ୟ ପୁରୁଷ ଭାବରେ ସେ ବିବେଚନା କରିବେ। ଆଉ ସେ ମଣିଷ ଜଣକ, ସେ ମନୁ ଜଣକ ହେଲେ ରୁଦ୍ରପାଳ ଏବଂ ଏକ ଅଙ୍ଗରେ କୁମ୍ଭକାର ଜାତିର, କୁରାଳ ଜାତିର, ଚକ୍ରୀ ଜାତିର, ପ୍ରଜାପତି ଜାତିର ଆଦ୍ୟ ଦେବାଦେବୀ। ତେଣୁ ଏଇ ଯେଉଁ ଏକ ମହାପର୍ବ ଯେଉଁଟା କୁହାହେଉଛି କୁରାଳ ସମାଜର, କୁରାଳ ଜାତିର, ତାର ବିଶେଷତ୍ୱକୁ ପର୍ଯ୍ୟାଲୋଚନା କଲେ ଜଣାଯାଏ ଯେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତାଙ୍କର ଭାବରୁ, ତାଙ୍କ ହୃଦୟରୁ, ତାଙ୍କ ସମର୍ପଣରୁ ଏ ମଣିଷ କୁମ୍ଭକାର ଜାତି, ଏମାନଙ୍କର ସୃଷ୍ଟି, ଏମାନଙ୍କର ସେ ସେବା ହେଉଛି ଭାଣ୍ଡ ଗଢ଼ିବା, ଭାଣ୍ଡ ଗଢ଼ି ସମାଜକୁ ସେବା କରିବା। ତେଣୁ ଏଇ ଯେଉଁ ପର୍ବ ତାର ବିଶେଷତ୍ୱ, ଯେତେବେଳେ ଗଣେଶ ବେଦବ୍ୟାସଙ୍କ ନିକଟରେ ଜ୍ଞାନ ଅର୍ଜନ କରୁଛନ୍ତି, ସେ ସମୟରେ ସେ କହିଛନ୍ତି ଯେ ଗୁରୁଦେବ, ଯେ ମୋର ସୃଷ୍ଟି କିପରି, ମୁଁ କିପରି ସୃଷ୍ଟି ହେଲି, ଯେଉଁ ଜ୍ଞାନ ଯୋଗ, କର୍ମ ଯୋଗ, ଭକ୍ତି ଯୋଗ ଏବଂ ଗୋ ସେବା, ବିଭିନ୍ନ ତଥ୍ୟ ଗୁଡ଼ିକୁ ସେ ଗୁରୁଙ୍କ ପାଖରୁ ଯେତେବେଳେ ଗ୍ରହଣ କରୁଛନ୍ତି, ତାହା ଏ କୁରାଳ ପୁରାଣ ରହିଛି, ଯେଉଁଟା ଦୀନକୃଷ୍ଣ ଦାସଙ୍କ ଦ୍ୱାରା ରଚିତ ହୋଇଥିଲା। ସେ ଦୀନକୃଷ୍ଣ ଦାସ ସେଥିରେ ସବୁ ଉପସ୍ଥାପନ କରିଛନ୍ତି। ଦୀନକୃଷ୍ଣ ଦାସ କହିଛନ୍ତି ଯେ ମୁଁ ମୂର୍ଖ, ନିପଟ, ମୋ ପାଖରେ ଜ୍ଞାନ ନାହିଁ, କିନ୍ତୁ ଜଗତର ନାଥ ଜଗନ୍ନାଥ କାଳିଆ ଠାକୁରଙ୍କର ଆଶୀର୍ବାଦରୁ ମୁଁ ଆଜି ପୁସ୍ତକଟି ଲେଖୁଛି। ଏହି ପୁସ୍ତକଟି ଯାହାର ନାଁ ହେଉଛି କୁରାଳ ପୁରାଣ। ଏହି କୁରାଳ ପୁରାଣରେ ପ୍ରତ୍ୟେକ ବିଶେଷତ୍ୱ ଗୁଡ଼ିକୁ ଉପସ୍ଥାପନ କରାଯାଇଛି ଏବଂ ଏହି ପର୍ବର ତାର ଯେଉଁ ବିଶେଷତ୍ୱ ଗୁଡ଼ିକ ସେ କୁରାଳ ପୁରାଣରେ ହିଁ ରହିଛି। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତୟ ନମଃ। ଏହି ଶ୍ଲୋକର ଆରମ୍ଭରେ ଯେଉଁ ପୁରାଣ ଜାତିର ସେବା, ସମର୍ପଣ ଏବଂ ତାର ଦାୟିତ୍ୱ ଅଦ୍ୟାବଧି ଚିରଶାଶ୍ୱତ ଏବଂ ଅବିନଶ୍ୱର।